କାମ ଚାଲିଥିଲା ଆପଣ ଦେଖୁଛନ୍ତି କେତେ ସାରା ୱାର୍କ ହେଲା ହେଲେ ମୁଁ ବି ଗୋଟେ ପିକଅପ୍ ଫେଦର ଟାଟୁ କଲି ଗୋଟେ ମ୍ୟାଡ଼ାମଙ୍କର ବହୁତ ସାରା ଟାଟୁ ଆଜି କମ୍ପ୍ଲିଟ୍ ହେଲା ତ ସେମିତି କିଛି ଆମେ ୱାର୍କ ଆଜି କିଛି ଇଣ୍ଟରଭ୍ୟୁ ନେଇନୁ କିନ୍ତୁ ବହୁତ ସାରା କ୍ଲାଏଣ୍ଟଙ୍କର ଗୋଟେ ତଳେ କମେଣ୍ଟ ଆସୁଥିଲା କି ଭାଇ ଟିକିଏ ଆଫ୍ଟର କେୟାର ବିଷୟରେ କୁହ, କେୟାର କେମିତି କରିବା ଦରକାର ଟାଟୁର, କେମିତି ତା'ର 10-15 ଦିନ ତା'ର କେୟାର କରିବାକୁ ପଡ଼େ, ତ କେମିତି କେୟାର କରି ତା'ର ଟିକେ କହିଲେ ଆମେ ଜାଣିପାରିବୁ। ତ ମୁଁ ଭାବିଲି ଆଜି ନାହିଁ ଆଜି ଆଫ୍ଟର କେୟାରଟା କହିବ, ଟାଟୁ କଲାପରେ କେମିତି କେୟାର କରିପାରିବ। ଫାର୍ଷ୍ଟ ଥିଙ୍ଗ ଟାଟୁ ଟାଟୁ କଲାପରେ ଲୋକ ଭାବନ୍ତି କି ଭାଇ ବହୁତ ସାରା ରେଷ୍ଟ୍ରିକ୍ସନ୍ ରହେ କି ଏଇଟା କରିବନି ସେଇଟା କରିବନି, ସେମିତି କିଛି ନାହିଁ। ଟାଟୁ କଲାପରେ ନର୍ମାଲି ଆପଣ ଯେମିତି ଗୋଟେ ଖଣ୍ଡିଆ ବଡ଼ିରେ ଗୋଟେ ଖଣ୍ଡିଆ ଯେମିତି ହେଲେ ଟାଟୁ ଯାହା ଗୋଟେ ଖଣ୍ଡିଆ ଥାଏ ଗୋଟେ ବଡ଼ିରେ ବଡ଼ି ଗୋଟେ ସ୍କ୍ରାଚ୍ ହୁଏ ନା ସେଇଟା, ତ ତାକୁ କେୟାର କେମିତି କରିବେ ନର୍ମାଲ ତ କ୍ଲିନ୍ ରଖିବେ ଫାର୍ଷ୍ଟ ଥିଙ୍ଗ, ଖାଲି କ୍ଲିନ୍ ରଖିବା ଦରକାର, କାରଣ କ୍ଲିନ୍ ରହିଲେ ହିଁ ସେଇଟା ଇନଫେକ୍ସନ୍ର ଚାନ୍ସେସ୍ ରହେନି। ଆଉ ନର୍ମାଲି ଟାଟୁରେ ଇନଫେକ୍ସନ୍ ହୁଏନି, ଯେତେବେଳେ ଆପଣ ଅନହାଇଜେନିକ୍ ଜାଗାରେ ଟାଟୁ କରିବେ, ମାନେ ଯିଏ ଟାଟୁ କରିବେ ସେ ପ୍ରଫେସନାଲ୍ ଆର୍ଟିଷ୍ଟ ନୁହଁ, ତାହେଲେ ସିଏ ହାଇଜେନିକ୍ରେ କରିବନି, ତାହେଲେ ଟାଟୁରେ ଇନଫେକ୍ସନ୍ ହେବାର ଚାନ୍ସ ରହେ। ନର୍ମାଲ ଗୋଟେ ପ୍ରଫେସନାଲ୍ ଷ୍ଟୁଡ଼ିଓରେ କରୁଛନ୍ତି ସେ ଟୋଟାଲ ଆମ ସବୁ ଇକ୍ୱିପମେଣ୍ଟ ୟୁଜ୍ ଏନ୍ ଥ୍ରୋ, ତ ଯାହା ବି ଇକ୍ୱିପମେଣ୍ଟ ଆମେ ୟୁଜ୍ କରୁଛୁ ସବୁ ୱାନ୍ ଟାଇମ୍, ତ କିଛି ତୁମକୁ ଡରିବାର ନାହିଁ, ଆଉ ମାନେ ଚାନ୍ସେସ୍ ନାହିଁ କି ଇନଫେକ୍ସନ୍ର। କେୟାର କ'ଣ ନା କେୟାର ମାନେ ଯେଉଁଠି ଖଣ୍ଡିଆକୁ ଯେମିତି କେୟାର କରିବା ଦରକାର, ଯେମିତି ପାଣି ଫାଣି ପଡ଼ିଲେ ଟିକେ କ୍ଲିନ୍ କରିବେ, ସେମିତି ନର୍ମାଲ କେୟାର, ଏମିତି କିଛି ନାହିଁ। ଖାଲି ଆପଣ ଗୋଟେ ସୁଇମିଂ ପୁଲ୍ ବିଚ୍ରେ ଗାଧେଇବେନି, ରେଷ୍ଟ୍ରିକ୍ସନ୍ ରହିଛି କାହିଁକିନା ସୁଇମିଂ ପୁଲ୍ ମାନେ କ୍ଲୋରିନ୍ ୱାଟର୍ ରହୁଛି, ତ ସୁଇମିଂ ପୁଲ୍ରେ ଗାଧେଇବେନି, 1 to 1 week ରୁ 10 days ଗାଧେଇବେନି। ରହିଲା ଆଉ ବିଚ୍ରେ ରହିଲା ସଲ୍ଟେଡ୍ ୱାଟର୍, ସିଏ ବି ମାନେ ଟାଟୁ ଲାଇଟ୍ କରାଏ, ତ ସୁଇମିଂ ପୁଲ୍ ବିଚ୍ ମନା ଅଛି, ବାକି ନର୍ମାଲ ବାଥ୍ ନେଇପାରିବେ। ସମସ୍ତଙ୍କ ମାଇଣ୍ଡ ରହେ କି ଟାଟୁ କଲାପରେ ଗାଧେଇ ପାରିବନି, ବହୁତ ଆର୍ଟିଷ୍ଟ ବି ସଜେଷ୍ଟ କରୁଛନ୍ତି ଗାଧେଇ ପାରିବନି, ଏଇଟା ଭୁଲ ଧାରଣା। ସବୁ ନର୍ମାଲ ପାଣିରେ ଗାଧେଇ ପାରିବ, ତାକୁ ଗାଧେଇବାରେ କ୍ଲିନ୍ ବି ଭଲସେ, ଆର ଯେତେ ଭଲସେ କ୍ଲିନ୍ କରିକି ତାକୁ ଗାଧେଇବ ସେତେ ଭଲ, କିଛି ପ୍ରୋବ୍ଲେମ୍ ନୁହଁ। ଟାଟୁ ଆରାମସେ କ୍ଲିନ୍ କରିବ, ବେଶୀ ରଫ୍ କରିବନି, ଧୀରେ ଧୀରେ କ୍ଲିନ୍ କରିବ, ଡବ୍ କରି ଶୁଖେଇଦେବ, କାହିଁକିନା କ୍ଲିନ୍ ରହିଲା ନା ସେ କ୍ଲିନ୍ ରହିଲେ ହିଁ ଭଲ। ତାକୁ କ୍ଲିନ୍ ନକଲେ ଉପରେ ଗୋଟେ ମଇଳା ଜମି ଜମି ଗୋଟେ ଲେୟର୍ ହୋଇଯାଏ, ତା'ର ସ୍କିନ୍ ଯେଉଁ ଉପର ଯେଉଁ ସ୍କାର୍ଫଟା ବାହାରେ ଡେଡ୍ ସ୍କିନ୍ଟା ସେଇଟା ବହୁତ କଲର୍କୁ ଉପରକୁ ବାହାର କରିଦିଏ, ତ ସବୁବେଳେ କ୍ଲିନ୍ କରିବା ଦରକାର ଟାଟୁ, ଦିନକୁ ଥରେ ଦୁଇଥର ଟାଟୁ କ୍ଲିନ୍ ଭଲସେ କ୍ଲିନ୍ କରିବ। ସୋପ୍ ଫୋପ୍ ବେଶୀ ୟୁଜ୍ କରିବନି, ସେଥିରେ କେମିକାଲ୍ ରହୁଛି ନା। ନର୍ମାଲ ତୁମେ ଯଦି ଚାହୁଁଛ ସୋପ୍ ୟୁଜ୍ କରିବା ପାଇଁ, ତାହେଲେ ବେବି ସୋପ୍ ଯେଉଁଟା ଆସୁଛି ଜନସନ୍ ବେବିର ସୋପ୍ ବଗେରା ଆସେ, ସେଥିରେ ଏତେ କେମିକାଲ୍ ରହେନି, ତାକୁ ଫୋମ୍ କରି କ୍ଲିନ୍ କରିପାରିବ, ନ ନର୍ମାଲ ପାଣିରେ ବି କରିପାରିବ ହେଲା। ତା'ପରେ ପାଣି ଶୁଖେଇଦେବ, ବେଶୀ ଭିଜେଇକି ରଖିବନି। ଆଉ ଅଏଣ୍ଟମେଣ୍ଟ ଯେଉଁ କହୁଛନ୍ତି ଟାଟୁର ଅଏଣ୍ଟମେଣ୍ଟ, ଟାଟୁର ଅଏଣ୍ଟମେଣ୍ଟ ସେମିତି କିଛି ନାହିଁ, ଭିଟାମିନ୍ ଏ ଏନ୍ ଡି ଆଉ ପେଟ୍ରୋଲିୟମ୍ ଜେଲି ଜେଲି ୟୁଜ୍ କରିପାରିବ। ଭିଟାମିନ୍ ଏ ଏନ୍ ଡି ଆଉ ପେଟ୍ରୋଲିୟମ୍ ଜେଲି ଆମେ ଯେଉଁ କ୍ଲାଏଣ୍ଟକୁ ପ୍ରୋଭାଇଡ଼ କରୁଛୁ, ଦୁଇଟା ଗୋଟେ ପାଉଚରେ ଆସେ ଭିଟାମିନ୍ ଏ ଏନ୍ ଡି ଅଏଣ୍ଟମେଣ୍ଟ, ସେଥିରେ ଭିଟାମିନ୍ ଏ ଏନ୍ ଡି ରହେ ଯାହାକି ଟାଟୁକୁ ଟିକେ ମଶ୍ଚରାଇଜର୍ ରଖେ, ଆଉ ଭିଟାମିନ୍ ରହେ ସେଥିରେ ଏ ଡିର ଭିଟାମିନ୍ ରହେ, ତ ଟାଟୁଟା ଟିକେ ହିଲିଂ ଭଲସେ ହୁଏ। ଆଉ ଗୋଟେ ରହିଲା, ଏବେ ମୁଁ ନୂଆରେ ଏବେ କ୍ଲାଏଣ୍ଟକୁ ଦେଉଛୁ ଗୋଟେ ଗୋଟେ, ଏଇଟା ସେଇଟା ଆମ ଟାଟୁ ମାନେ ରକି ଟାଟୁସ୍ର ବ୍ରାଣ୍ଡିଂରେ ଏଇଟା ଦେଉଛୁ ଏ ଆଗରେ, କିନ୍ତୁ ପ୍ରଡ଼କ୍ସନ୍ ଆମେ କରୁନୁ, ଏଇଟା ଗୋଟେ ଅଲଗା ଗୋଟେ କମ୍ପାନୀ ଅଛି ପ୍ରଡ଼କ୍ସନ୍ କରୁଛି, ଆମ ନାଁରେ ବ୍ରାଣ୍ଡିଂ କରୁଛି, ଏଥିରେ ବି ସେମ୍ ଜିନିଷ ଅଛି, କିଛି ଅଲଗା ନାହିଁ। ୟାର ବି ଦେଖିବେ ସେଇ ଯେଉଁ ରହୁଛି କୋକା ବଟର ମିକ୍ସ ରହୁଛି, ଗୋଟେ ରହୁଛି ସେହା ବଟର ମିକ୍ସ ରହୁଛି, ଟି ଅଏଲ୍ ଟି ଟ୍ରି ଅଏଲ୍ ଗୋଟେ ଆସେ, ସେ ବି ମିକ୍ସ ଅଛି, ଟାଟୁ ପାଇଁ ଭଲ ମାନେ ରିଜଲ୍ଟ ଭଲ ଆସିବ। ଆଉ ଗୋଟେ ଭିଟାମିନ୍ ଏ ଏନ୍ ଡି, ନର୍ମାଲ କଥା ଏଥିରେ ଭିଟାମିନ୍ ଏ ଏନ୍ ଡି ହିଁ ଅଛି, କିନ୍ତୁ ଭିଟାମିନ୍ ଏ ଏନ୍ ଡି ସହିତ ଏଥିରେ କୋକା ବଟର ଅଛି, ଟି ଟ୍ରି ଅଏଲ୍ ଅଛି, ଆଉ କିଛିଟା ଜିନିଷ ଇକ୍ୱିପମେଣ୍ଟ ଏଡ୍ ହେଇଛି, କିଛିଟା ଇଏ, ତ ଟାଟୁର ଆଉ ଟିକେ ଭଲ ମାନେ ତା ପାଇଁ ଆଉ ନର୍ମାଲ ଏ ଏନ୍ ଡିଠୁ ଏଇଟା ଟିକେ ଭଲ କାମ କରେ, ଆର ସ୍ମେଲ୍ ବି ବହୁତ ବଢ଼ିଆ ଅଛି। ଏଇଟା ବି ଆମେ କ୍ଲାଏଣ୍ଟକୁ ସଜେଷ୍ଟ କରୁଛୁ ଲଗେଇବା ପାଇଁ, ଦେଉଛୁ ଏବେ କ୍ଲାଏଣ୍ଟକୁ ଟିକେ ବଡ଼ ବଡ଼ ୱାର୍କ ଦେଉଛୁ ଫ୍ରିରେ ଦେଉଛୁ ଏଇଟା, ଆଉ ସେମିତି କିଛି ବି ଡରିବାର ନାହିଁ କି କେୟାର କର ଭାଇ, ଏତେ କେୟାର କରିବାକୁ ପଡ଼ିବ, ମୁଁ ଟ୍ରାଭେଲ୍ କରିପାରିବିନି, ବୁଲିପାରିବିନି, କିଛି ଇଜା କରିବିନି, ସେସବୁ ନାହିଁ। ଖାଲି ମୁଁ ସଜେଷ୍ଟ ଆଉ ଗୋଟେ ଜିନିଷ କରିବି କି ୱାର୍କଆଉଟ୍ ନ କଲେ ଭଲ, କାହିଁକି ହେଲେ ୱାର୍କଆଉଟ୍ କଲେ ନା ସ୍ୱେଟିଂ କଣ୍ଟିନ୍ୟୁ ହୁଏ, ନର୍ମାଲ ସ୍ୱେଟିଂରେ ପ୍ରୋବ୍ଲେମ୍ ନୁହଁ, କଣ୍ଟିନ୍ୟୁ ସ୍ୱେଟିଂ ହେବ, ତ ସେ ଝାଳ ଭିଜିକି ରହିବ, ଭିଜିକି ରହିଲେ ବି ଉପରୁ ସ୍କିନ୍ ମାନେ କଲର୍ଟା ଉପରୁ ବାହାର କରିବା ଚାନ୍ସ ରହେ। ଆଉ ୱାର୍କଆଉଟ୍ କଲେ ସ୍କିନ୍ ଷ୍ଟ୍ରେଚ୍ ହୁଏ, ମାନେ ଟାଣି ହୁଏ ନା ସ୍କିନ୍ଟା, ତ ଟାଟୁ ଶୁଖିବା ପୋଜିସନ୍ ଦେବ, ଟାଣିଲେ ଫାଟିବ। ତ ମୁଁ ନର୍ମାଲି ସମସ୍ତଙ୍କୁ କହେ ୱାର୍କଆଉଟ୍ କରିବନି, ସୁଇମିଂ ପୁଲ୍ ବିଚ୍ ମନା, ୱାର୍କଆଉଟ୍ କରିବା ମନା, ଏତିକି ଜିନିଷ ରେଷ୍ଟ୍ରିକ୍ସନ୍, ବାକି ସେମିତି କିଛି ନାହିଁ। ଆଉ ବି ଯାହାକୁ ଯାହା ଡାଉଟ୍ ଥିବ ମୋର ତଳେ ମୋତେ କମେଣ୍ଟ କର, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର, ମୋ ନମ୍ବର୍ ଅଛି ତଳେ, ଇନଷ୍ଟାଗ୍ରାମ୍ରେ ମେସେଜ୍ କର, ମୁଁ ଯାହା ବି ଡାଉଟ୍ ଥିବ କ୍ଲିୟର୍ କରିଦେବି। ଏଇ ଜିନିଷଟା ଡାଉଟ୍ ଥିଲା ସମସ୍ତଙ୍କ ମନରେ, କ'ଣ କେମିତି କେୟାର କରିବାର ଅଛି, ସେଥିପାଇଁ ମୁଁ କହୁଥିଲି। ଆଉ ସମସ୍ତଙ୍କୁ ଗୋଟେ ଆଉ ଗୋଟେ ରିକ୍ୱେଷ୍ଟ ରହିଲା, ଯେତେବେଳେ ସ୍କିନ୍ ଛାଡ଼େ ଇଚିଂ ହୁଏ ବହୁତ, ସେ ସମସ୍ତେ ପଚାରେ ଭାଇ ଇଚିଂ ହେଉଛି, ଫୋନ୍ ବି ଆସେ ଭାଇ ଇଚିଂ ହେଉଛି, ଇଚିଂ ନର୍ମାଲ ପ୍ରୋସେସ୍, ଆମ ବଡ଼ିରେ କିଛି ଗୋଟେ ଖଣ୍ଡିଆ ଯେତେବେଳେ ହୁଏ ତାହେଲେ ଶୁଖୁଛି, ହିଲ୍ଡ ହେଉଛି ନା, ସେ ଇଚିଂ କରେ, କାହିଁକିନା ସ୍କିନ୍ଟା ଟାଣି ହୁଏ, ଗୋଟେ ଆମ ସ୍କିନ୍ରେ ଖଣ୍ଡିଆ ହେଇଛି, ସେତେବେଳେ ଶୁଖିଲା, ଶୁଖିଲେ ସେ ସ୍କିନ୍ଟା ଟାଣ ହୁଏ, ଟାଣିଲେ ସାଇଡ୍ ପୋର୍ସନ୍କୁ ସେ ଟାଣେ, ନର୍ମାଲ ଖଣ୍ଡିଆରେ ବି ସେମ୍ ପ୍ରୋସେସ୍, ଟାଣିଲେ ଇଚିଂ ହୁଏ, ସେଇଟା ସେଇଟା ଆମ ବଡ଼ିର ଗୋଟେ ନର୍ମାଲ ପ୍ରୋସେସ୍ ହିଲିଂର, ଇଚିଂ ହେବ, ଟାଟୁ ପାଇଁ ଇଚିଂ ହୁଏନି, ଇଚିଂର ଟାଇମ୍ ଅଛି 1 week ରୁ 10 days ଇଚିଂ ହୁଏ ହିଲିଂ ପ୍ରୋସେସ୍ରେ, ଆଫ୍ଟର ହିଲିଂ ହେଲା ପରେ ଇଚିଂ ହେବନି ସେ କେବେ ବି, ତ ଇଚିଂ କରେଇବନି। ଇଚିଂ କଲେ ସ୍କିନ୍ ନଖରେ ନା, ନଖ ଯଦି ବାଜେ ଗୋଟେ ଖଣ୍ଡିଆରେ ତା'ର ଇନଫେକ୍ସନ୍ ହୁଏ, ନଖ ବାଜିଲେ, ତ ନଖରେ ଇଚିଂ କରିବନି, ସ୍କିନ୍ ଉପରୁ କାଢ଼ିବନି, ସେଇଟା ସବୁବେଳେ ଧ୍ୟାନ ରଖିବ।
ସ୍କିନ୍ ଯେଉଁ ବାହାରିବ ସ୍କିନ୍କୁ ହାତରେ ଯେଉଁ ସ୍କାଲ୍ପ ଯେଉଁଟା ବାହାରେ ତାକୁ ଡେଡ଼୍ ସ୍କିନ୍ ଯେଉଁଟା ତ ହାତରେ କାଢ଼ିବନି, ସେ ଅଟୋମେଟିକ୍ ଛାଡ଼ିବ। ହାତରେ କାଢ଼ିଲେ ସେଇ ସ୍କିନ୍ଟା କଲର୍ ଦେଖିବେ, ଯଦି ଟାଣିକି ବାହାର କରିଦେଲ ସେ ସ୍କିନ୍ଟା ହ୍ୱାଇଟ୍ ହୋଇଯାଏ। ହ୍ୱାଇଟ୍ ହେବା ରିଜନ୍ ହେଲା ସେ ଶୁଖି ନଥିଲେ ଆପଣ ଟାଣିକି ବାହାର କରିଦେଲେ। ସେଇଟା ବି ବହୁତ କ୍ଲାଏଣ୍ଟର ଆସେ ଭାଇ, ଏମିତି କେୟାର ଆମେ କହୁ ବୁଝାଉଛୁ, ଫିର୍ ବି ସେଇଟା ହେଇଯାଏ ଭୁଲ ବଶତଃ, ସେଇଟା ବି କିଛି ଡରିବାର ନାହିଁ। ଯଦି ଭୁଲ ବଶତଃ ଗୋଟେ ବାଜିକି ବାହାରିଯାଏ ତାକୁ ଆଫ୍ଟର 1 ମନ୍ଥ ପରେ ଟଚ୍ଅପ୍ କରିବାର, ନହେଲେ ନର୍ମାଲ୍ ଯଦି ବାହାରିଥିବ ସେ ନର୍ମାଲ୍ ହିଲ୍ ହେଇଯିବ, ହ୍ୱାଇଟ୍ଟା ପଳେଇଯିବ, ସେମିତି କିଛି ଡରିବାର ନାହିଁ। ସେଥିରେ ବି ଏମିତି ଭଲ ପାଇବା ଦେଉଥାଅ, ତୁମ ନେକ୍ସଟ ନେକ୍ସଟ ଭିଡ଼ିଓ ମୁଁ ଆଣୁଥିବି। ଯାହା ବି ଡାଉଟ୍ ହେଉଛି ତଳେ ମେସେଜ କର, କମେଣ୍ଟ କର, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କର। ଏମିତି ଭଲ ପାଇବା ଦେଉଥାଅ। ଜୟ ଜଗନ୍ନାଥ।